କେନ୍ଦୁଝର ନେଇଯିବା ପାଇଁ। ଏହା ଶୁଣି ପୁରୀ ରାଜା କେନ୍ଦୁଝର ରାଜାଙ୍କୁ ଉତ୍ତର ଦେଲେ, ମା ତାରିଣୀ ହେଉଛନ୍ତି ପାତାଳୀ, ତାଙ୍କୁ କେମିତି ନେବେ? ଏଥିରେ ନିରାଶ ହୋଇ ଗୋବିନ୍ଦ ଭଞ୍ଜ ମାଙ୍କ ପାଖକୁ ଯାଇ ମାଙ୍କୁ ପୂଜାର୍ଚ୍ଚନା କଲେ ଓ ସେହିଦିନ ରାଜା ପୁରୁଷୋତ୍ତମ ରାତ୍ରିରେ ଶୋଇଥିବା ସମୟରେ ମାଙ୍କର ସ୍ୱପ୍ନଦେଶ ହେଲା ଓ ମା କହିଲେ, ଶୁଣ ପୁରୁଷୋତ୍ତମ ଦେବ, ଗୋବିନ୍ଦ ହେଉଛି ମୋର ପରମ ଭକ୍ତ, ତା ସହିତ ମୁଁ କେନ୍ଦୁଝର ଯିବି, ତାକୁ ତମେ ଅନୁମତି ଦିଅ। ପୁରୁଷୋତ୍ତମ ରାଜା ଗୋବିନ୍ଦ ଭଞ୍ଜକୁ କହିଲେ, ଧନ୍ୟ ହେ ତୁମେ, ଧନ୍ୟ ତୁମ ଭକ୍ତି। ଏବେ ମାଙ୍କୁ ନେବା ପାଇଁ ବ୍ୟବସ୍ଥା କର। ମାଙ୍କୁ କିପରି ନେବେ ଭାବି ଭାବି ଶେଷରେ ମାଙ୍କୁ ପୁଣି ଗୋବିନ୍ଦ ଭଞ୍ଜ ଧ୍ୟାନ କଲେ। ମା ଶୂନ୍ୟବାଣୀ ଦେଲେ, ଯେଉଁଭଳି ଭାବରେ ଘୋଡ଼ାରେ ଚଢ଼ି ମୁଁ କାଞ୍ଚିରୁ ପୁରୀକୁ ଆସିଥିଲି, ସେହିଭଳି ଭାବେ ଘୋଡ଼ାରେ ବସି ତୋ ପଛେ ପଛେ ମୁଁ କେନ୍ଦୁଝରକୁ ଯିବି। ଘୋଡ଼ା ଚାଲିଲେ ମୋର ପାଦର ଘୁଙ୍ଗୁର ଶବ୍ଦ ଶୁଣି ତୁ ଜାଣିବୁ ଯେ ମୁଁ ତୋ ପଛେ ପଛେ ଆସୁଛି ଓ